କେମିତି ଅଛି ବର୍ତ୍ତମାନ ଝିଅ? ଭଲ ଅଛି। ମେଡିସିନ ମିଳିଲା? ଆଚ୍ଛା ଆଚ୍ଛା, ତିନି ମାସର ମେଡିସିନ ଦିଆହେଇଛି, ଠିକ ଅଛି। ଆଉ ତାପରେ ତିନି ମାସ ଦିଅନ୍ତୁ, ତାପରେ କଣ କରାଯିବ ଆମେ ବୁଝିବୁ। ସୁପ୍ରଭାଙ୍କ ପାଖରେ ପହଞ୍ଚିଲା ଔଷଧ, ସହାୟତାର ହାତ ବଢ଼ାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରିବାରଙ୍କ ମୁହଁରେ ଫୁଟିଲା ହସ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ସୁପ୍ରଭା ସେଠୀ ଅଜଣା ରୋଗରେ ଦୀର୍ଘ 2 ବର୍ଷ ଧରି ପୀଡ଼ିତ ଅଛନ୍ତି ସେ, ଯାହାର ଚିକିତ୍ସା ପାଇଁ ଚିନ୍ତାରେ ପରିବାର ଲୋକେ ଅନେକ ମେଡିକାଲକୁ ନେଇ ଯାଇଥିଲେ, କିନ୍ତୁ ମିଳିନି କୌଣସି ସୁଫଳ। ବର୍ତ୍ତମାନ ସୁପ୍ରଭାଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପା ଅଛନ୍ତି, ସେ ଜଣାଇଲେ ମ୍ୟାଡ଼ାମଙ୍କୁ, ଜଣାଇଲା ପରେ ମ୍ୟାଡ଼ାମ ଭିଡ଼ିଓ କଲ୍ରେ ଫ୍ୟାମିଲି ସହ କଥା ହୋଇଥିଲେ। ତାପରେ ମୋତେ ମ୍ୟାଡ଼ାମ ତୁରନ୍ତ କହିଲେ ସେମାନଙ୍କ ଫ୍ୟାମିଲିକୁ ଯାଇକି ଯାହା ବି ତାଙ୍କର ଅସୁବିଧା ଅଛି ବୁଝିକି ଆସ। ତାପରେ ମ୍ୟାଡ଼ାମ ଭୁବନେଶ୍ୱର ଏମ୍ସ, ଦିଲ୍ଲୀ ଏମ୍ସର ଡାକ୍ତରମାନଙ୍କ ସହିତ କଥା ହୋଇଥିଲେ। କଥା ହେଲା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଯେଉଁ ବି ମେଡ଼ିସିନ ଦରକାର ସେ ମେଡ଼ିସିନ ସବୁ ମ୍ୟାଡ଼ାମ ପଠାଇଛନ୍ତି। ତିନି ମାସର ମେଡ଼ିସିନ ସହିତ କିଛି ଆର୍ଥିକ ସହାୟତା, କିଛି ଫଳମୂଳ ବନ୍ଦୋବସ୍ତ କରି ପଠାଇଛନ୍ତି। ଚିକିତ୍ସା ପାଇଁ ତିନି ମାସର ମେଡ଼ିସିନ ପଠାଇଲେ ସାଂସଦ ଅପରାଜିତା। ଦୀର୍ଘ 2 ବର୍ଷ ଧରି ସୁପ୍ରଭା ଅଜଣା ରୋଗରେ ଶିକାର ହୋଇଛନ୍ତି, ଯାହାକୁ ନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା ଅର୍ଗସ, ଯାହାକୁ ନେଇ ମହିଳା ଚାଷୀ ଛାୟାରାଣୀ ସାହୁ ସୁପ୍ରଭାର ଚିକିତ୍ସା ଲାଗି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀ ଏମ୍ସରେ ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ସୁପ୍ରଭାର ସମସ୍ତ କାଗଜପତ୍ର ଦିଲ୍ଲୀ ଏମ୍ସକୁ ପଠାଇଥିଲେ। ସେଠାକାର ଡାକ୍ତର ମେଡିସିନ ଖାଇବାକୁ ପରାମର୍ଶ ଦେଇଥିଲେ, ଫଳରେ ସାଂସଦ ସୁପ୍ରଭାର ପରିବାର ନିକଟକୁ ତିନି ମାସର ମେଡିସିନ ପଠାଇଛନ୍ତି। ମେଡିସିନ ତିନି ମାସରେ ସରିବା ପରେ ଚିକିତ୍ସା ବଡ଼ ମେଡିକାଲରେ କରାଯିବ ବୋଲି ଭିଡିଓ କଲ୍ ମାଧ୍ୟମରେ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପାଇବା ପରେ ପରିବାର ଲୋକଙ୍କ ସହିତ ସ୍ଥାନୀୟ ମହିଳା ଚାଷୀ ଓ ଗାଁ ଲୋକେ ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ତା ରୋଗ ବିଷୟରେ ଅପରାଜିତା ମ୍ୟାଡ଼ାମଙ୍କୁ କହିଥିଲି, ସେ ଭଲ କରିବା ପାଇଁ କହିଥିଲେ। ଦିଲ୍ଲୀର ଯେଉଁ ଡକ୍ଟର ଥିଲେ ସେ ଏମ୍ସରେ ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ପାଖରୁ ମେଡ଼ିସିନ ଆଣିକି ଦେଇଛନ୍ତି ତିନି ମାସ ପାଇଁ। ସେ ଭଲ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି, ସେ ଭଲ କରିବେ। ଆଉ କିଛି ଔଷଧ ଆଉ କିଛି ଆର୍ଥିକ ସହାୟତା ଦେଇଛନ୍ତି, ସେ ତାଙ୍କୁ ଭଲ କରିବା ପାଇଁ କହୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ। ଅପରାଜିତା ମ୍ୟାଡ଼ାମ ଭିଡ଼ିଓ କଲ୍ କରିକି କଥା ହୋଇଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଡକ୍ଟର ଏମ୍ସକୁ ନେଇକି ଠିକ୍ କରିବା ପାଇଁ, ସେ ଡକ୍ଟର ସହିତ ପରାମର୍ଶ କରିକି ମେଡ଼ିସିନ ପଠାଇଛନ୍ତି ତିନି ମାସ ପାଇଁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ମ୍ୟାଡ଼ାମଙ୍କୁ। ତେବେ ସୁପ୍ରଭା ଜବାହର ନବୋଦୟ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଜଣେ ମେଧାବୀ ଛାତ୍ରୀ, କିନ୍ତୁ ଅଜଣା ରୋଗ ତାଙ୍କୁ ଜୀବନର ଅନ୍ଧକାର ଆଡ଼କୁ ନେଇଯାଉଥିଲା, କିନ୍ତୁ ବର୍ତ୍ତମାନର ସାହାଯ୍ୟ ପରିବାର ଲୋକଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। ଭଦ୍ରକ ବାସୁଦେବପୁର, ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।